ଏଠି ବେସର ଦେବୁ କାଇଁ ମାମା ହୁଁ ବୋଲେ ରସୁଣ ତ ନା ବାଦାମ ଟିକେ ବୋଲେ ତ ରସୁଣ ଜିରା ନା ପଡ଼େ ସୋରିଷ ବାଦାମ ରସୁଣ ନ ପଡ଼ିଲେ ଚଳିବ ବାଦାମ ଟିକେ ଦେଲେ ଗଲେ ଲାଷ୍ଟ ପଡ଼ନା ନା କରିପାରିବା ଦେହ ଓ ଖଟାରେ ଗୁଡ଼ ଦେବ ଗୁଡ଼ ଦେବି ଜିରା ଗୁଣ୍ଡ ଗୁଡ଼ ଜିରା ଲଙ୍କା ଓଇଟା କେନ୍ତା ହେଇଛି ଗୋ କାଣ ହେଇଛନ୍ତି ତ ଦେଖୁଛୁ ଶାଗୁଆ ନା ଦିଶିବାର ନା ପୁରା ଶାଗୁଆ ଦିଶିବାର କଥା କଳା କଳା ଦିଶୁଛି ବହୁତ ଦିନ ହେଇଗଲାନ ହେଁ କି ନେ ନବାର ନା ଖାଇବାର ନା ଏନ୍ତା ଜିନିଷ କି ଖାଇବା ଯ ହେଲେ କାମ ବେଶୀ ବେଶୀ ଯେନ୍ଟା ବେଶୀ ମେହନତ କିନି ହେଟା ହିଁ ଭଲ ଲାଗ୍ସି ବେଶୀ ନା ପିଠା କାଟିବାଟା କଡ଼ା ମୁଆଁ ପିଠା କେତେ ଖାଇବାଟା ସହଜ ନଡ଼ିଆ କୋରିକି ପୁର ଦେଇକି ଏଣ୍ଡୁରି ପିଠା କରିବା କେତେ କଷ୍ଟ ଖାଇବା ପ୍ରଥମା ଅଷ୍ଟ୍ରେଲିଆ ହେଲ୍ଦି ବୁଦଲା ପତ୍ର ଆଣିଲି ସେ ପତ୍ର କାଟିକି ଫୋପାଡ଼ି ଦେଉଛି କିଏ ଫିକି ଦଉଛ ଆମକୁ ନା ଏତେ ଘରକେ ନେଇ ଆସ ଫ୍ରିଜ ସେ ନାଇଁ ରଖିଦେବୁ ଆଣିକା ରଖିଥାଏ କରିକି ଦେଇଥିବେ ସବୁଥର ଖାଇସି ମାଂସ ଯାକ ନାଇଁ କାହା ଘର ଏତେ ଯାକ ତାଙ୍କର ସବୁ ଜିନିଷ କାଟିକି ଧରିଆ ନା ଧରି ଆସ ଶୁଖିଯିବ ବୋଲି ନା